ଅକାଳ ମୃତ୍ୟୁକୁ ଟାଳିଦିଏ ମହାମୃତ୍ୟୁଞ୍ଜୟ ମନ୍ତ୍ର। ଜାଣନ୍ତୁ କିଭଳି ହୋଇଥିଲା ଉତ୍ପତ୍ତି ଏବଂ ଏହି ମନ୍ତ୍ରରେ ଥିବା ଆଶ୍ଚର୍ଯ୍ୟଜନକ ଶକ୍ତି ବିଷୟରେ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଏହା ଏଭଳି ଏକ ମନ୍ତ୍ର ଯାହାକୁ ଜପିବା ଦ୍ୱାରା ସମସ୍ତ କଷ୍ଟ ଦୂର ହୋଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ଏହି ମନ୍ତ୍ରର ଉତ୍ପତ୍ତି କିଭଳି ହୋଇଥିଲା? ତେବେ ଆସନ୍ତୁ ଜାଣିବା। କୁହାଯାଏ କି ସନ୍ତାନ ପ୍ରାପ୍ତ ପାଇଁ ଶିବଭକ୍ତ ଋଷି ମୁର୍କଣ୍ଡୁ ଭଗବାନ ଶିବଙ୍କର କଠୋର ତପସ୍ୟା କରିଥିଲେ। ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ଶିବ ତାଙ୍କ ଇଚ୍ଛା ଅନୁସାରେ ସନ୍ତାନ ପ୍ରାପ୍ତ ହେବାର ବର ଦେଲେ। କିନ୍ତୁ ସତ ଏହା ଯେ ମୁର୍କଣ୍ଡୁଙ୍କୁ ଭଗବାନ ଶିବ କହିଲେ କି ଏହି ପୁତ୍ର ଅଳ୍ପାୟୁ ହେବ, ଏହାକୁ ଶୁଣି ନିରାଶ ହୋଇପଡ଼ିଥିଲେ ମୁର୍କଣ୍ଡୁ। ଏହାପରେ ତାଙ୍କର ଏକ ପୁତ୍ର ସନ୍ତାନ ପ୍ରାପ୍ତ ହେଲା। ସାଧୁମାନେ କହିଥିଲେ କି ଶିଶୁଟି କେବଳ 16 ବର୍ଷ ଯାଇ ପହଞ୍ଚିପାରିବ। ଏହାପରେ ଦୁଃଖିତ ହୋଇଗଲେ ମୁର୍କଣ୍ଡୁ। ଏହାକୁ ଦେଖି ତାଙ୍କ ପତ୍ନୀ କାରଣ ପଚାରିବାରୁ ସେ ସମସ୍ତ କଥା କହିଥିଲେ। ସେହି ସମୟରେ ପତ୍ନୀ କହିଥିଲେ କି ଯଦି ଭଗବାନ ଶିବଙ୍କର ଆଶୀର୍ବାଦ ଥିବ ତେବେ ସେ ଏହି ବିପଦକୁ ମଧ୍ୟ ଟାଳିଦେବେ। ଏହାପରେ ସେ ତାଙ୍କ ପୁତ୍ରର ନାମ ମାର୍କଣ୍ଡେୟ ରଖି ତାଙ୍କୁ ଶିବଙ୍କର ମନ୍ତ୍ର ଦେଲେ। ମାର୍କଣ୍ଡେୟ ଶିବଭକ୍ତିରେ ଲୀନ ହୋଇଗଲେ। ଯେତେବେଳେ ସମୟ ପାଖେଇ ଆସିଲା ସେତେବେଳେ ପିତା ମୁର୍କଣ୍ଡୁ ପୁତ୍ର ମାର୍କଣ୍ଡେୟଙ୍କୁ ତାଙ୍କର ଅଳ୍ପାୟୁ ବିଷୟରେ କହିଲେ। ଏହା ସହିତ ପୁତ୍ରକୁ ସାନ୍ତ୍ୱନା ମଧ୍ୟ ଦେଇଥିଲେ କି ଯଦି ଭଗବାନ ଶିବ ଚାହିଁବେ ତେବେ ଏହି ବିପଦ ଟଳିଯିବ। ଏହାପରେ ପିତାମାତାଙ୍କ ଦୁଃଖକୁ ଦୂର କରିବା ପାଇଁ ଶିବଙ୍କଠାରୁ ଦୀର୍ଘାୟୁର ବରଦାନ ପାଇବା ପାଇଁ ଆରାଧନା ଆରମ୍ଭ କଲେ ମାର୍କଣ୍ଡେୟ। ଏହା ସହିତ ଦୀର୍ଘାୟୁ ବରଦାନ ପ୍ରାପ୍ତ ହେତୁ ଶିବଙ୍କ ଆରାଧନା ପାଇଁ ମାର୍କଣ୍ଡେୟ ମହାମୃତ୍ୟୁଞ୍ଜୟ ମନ୍ତ୍ର ରଚନା କଲେ ଏବଂ ଶିବଙ୍କ ମନ୍ଦିରରେ ବସି ଏହାକୁ ଜପିବା ଆରମ୍ଭ କରିଥିଲେ। ଏହାପରେ ଭଗବାନ ଶିବ ପ୍ରସନ୍ନ ହୋଇ ମାର୍କଣ୍ଡେୟଙ୍କୁ ଦୀର୍ଘାୟୁର ବରଦାନ ଦେଇ ବିଧିର ବିଧାନକୁ ବଦଳାଇ ଦେଇଥିଲେ। ଏହା ସହିତ ସେ ଆଶୀର୍ବାଦ ମଧ୍ୟ ଦେଇଥିଲେ କି ଯେଉଁ ବ୍ୟକ୍ତି ଏହି ମନ୍ତ୍ର ନିୟମିତ ଜପିବେ ତାଙ୍କର କଦାପି ଅକାଳ ମୃତ୍ୟୁ ପ୍ରାପ୍ତ ହେବ ନାହିଁ। ତେବେ ଏହିପରି ଭାବରେ ଭଗବାନ ଶିବଙ୍କର ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ରଟି ଉତ୍ପତ୍ତି ହୋଇଥିଲା ଏବଂ ଏହା ଥିଲା ଏହି ମନ୍ତ୍ର ପଛର ବଡ଼ ରହସ୍ୟ। ତେବେ ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ। ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।